ଖୋର୍ଦ୍ଧା ସହରରେ ହାତୀ ଆତଙ୍କ। ସହରରେ ପଶି ହାତୀଙ୍କ ଭଙ୍ଗାରୁଜା, ଲୋକେ ଆତଙ୍କିତ। ଖୋର୍ଦ୍ଧା ସହର ଭିତରକୁ ପଶିଲେ ହାତୀ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଦନ୍ତା ହାତୀ ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସରକୁ ପଶି ଯାଇଥିଲେ। ହସ୍ପିଟାଲର ଚକ୍ଷୁ ବିଭାଗ ନିକଟରେ ଥିବା ଜଙ୍ଗଲିଆ ଜାଗାରେ କିଛି ସମୟ ଅଟକି ରହିବା ପରେ ନିକଟରେ ଥିବା ଏକ ପାଚେରୀ ଭାଙ୍ଗି ଦେଇଥିଲେ। ଏହାସହ ଷ୍ଟାଫ୍ କ୍ୱାର୍ଟର ନିକଟରେ କିଛି ସମୟ ପାଇଁ ବୁଲିଥିଲେ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ହସ୍ପିଟାଲ କର୍ମଚାରୀ ଓ ଡାକ୍ତର। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଏହାପରେ ବନ ବିଭାଗକୁ ଖବର ଦିଆଯିବା ପରେ ବିଭାଗୀୟ କର୍ମଚାରୀମାନେ ଆସି ହାତୀ ଘଉଡ଼ାଇଥିଲେ। ଜିଲ୍ଲାରେ ସାଧାରଣତଃ ଟାଙ୍ଗୀ ରେଞ୍ଜର ଭୂଷଣ୍ଡପୁର, ହରିପୁର ଆଦି ଅଞ୍ଚଳରେ ଦେଖାଯାଉଥିବା ହାତୀ ବାଟବଣା ହୋଇ ପଶି ଆସିଥିବା କହିଛନ୍ତି ବନ କର୍ମଚାରୀ। ସହରବାସୀ ଛାନିଆ ଯେ ଫେରିଯାଇଥିବା ହାତୀ ପୁଣି ପଶି ଆସିବେନି ତ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।